ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏଇଠି ରାହୁଲ ଠିଆ ହେଇଛନ୍ତି, ଦେବା ବସିଛନ୍ତି। ଦେବା ଆଜି ସକାଳୁ ବହୁତ କାମ କରିଛନ୍ତି, କାହିଁକିନା 350 ବୁଲେଟ୍, ଏକରେ ଓଜନ ଗାଡ଼ି, ଦୁଇରେ ଉଫ୍, ମୋ ଭାଇର ଗୋଡ଼ ବି ଛିଣ୍ଡି ଯାଇଛି ଆଉ ଦୁଃଖ ବି ଲାଗୁଛି। ଆଉ ଏଇଠି ଗୋଟେ କଣ୍ଟା ପଶି କଣ୍ଟା ବାହାରି ଯାଇଛି, କିନ୍ତୁ ଆଉ କ'ଣ କରିବା, ଲାଇଫ୍ର ତ ଇଏ ଗୋଟେ ପାର୍ଟ। କଣ୍ଟା ପଶିବ, ଗୋଡ଼ ଖଣ୍ଡିଆ ହେବ। ରାତିରେ କାଲି ଏ ଆଗରେ ରହିଗଲୁ, କାହିଁକିନା ପମ୍ପଚର୍ ଯେହେତୁ ଯେଉଁଠି ହେଇଛି ଜଣା ଆମେ ଜାଣିପାରିଲୁନୁ, ତ ରାତିରେ ସେ ଦୋକାନରେ ରହିଲୁ ଯେଉଁଠି ଆମେ ଖାଇଲୁ। ବର୍ଷା ହେଲା, କୁଢ଼େଇଲା, ଗଛ ପବନ ଏତେ ଜୋରେ ଯେ ପବନ ଗଛ ସବୁ ଭାଙ୍ଗି ଯାଇଛି। ଆଉ ରାହୁଲ, ଦେବା, ଏଇଟା କେଉଁ ଜାଗା? ଆସିକି ଗୋଟେ ପେଟ୍ରୋଲ ପମ୍ପରେ ଟିକେ ଠିଆ ହେଲୁ, କାହିଁକିନା ଆଉ 2 ଜଣ ପଛରେ ଥିଲେ, ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ଯେହେତୁ ମୋର ଥଣ୍ଡା ହେଇଯାଇଛି, ତଣ୍ଟିଟା ଟିକେ ବସିଯାଇଛି। ଆଗକୁ ଆସିଲା ପରେ ଘାଟି ଆସିଲା, ବହୁତ ଘାଟି ଆସିଲା। ଆଉ ଏଇଟା ଗୋଟେ ବହୁତ ଡେଞ୍ଜର ଘାଟି। 10-15ରୁ ଗାଡ଼ି ଉଠୁନି, ଆଉ ଖାଲି ଟ୍ରକ୍, ତା ମଝିରେ 2ଟା 3ଟା ବାଇକ୍ ଆମର ଖାଲି ଆମେ ଯାଉଛୁ। ଯେଉଁ ଅସୁବିଧାରେ ଟେନସନ୍ ଆମେ ଗାଡ଼ି ନେଇକି ଯାଇଛୁ, ବାଇଚାନ୍ସ ଯଦି ବ୍ରେକ୍ ଟିକିଏ ପଛକୁ ପଳେଇ ଆସିଲା ଟ୍ରକ୍ଟି, ତାହେଲେ ଜୀବନ କ'ଣ ହେବ? ଭଗବାନଙ୍କୁ ଡାକି ଡାକି ଆପଣଙ୍କ ଭଲ ପାଇବା ଯୋଗୁଁ ଆଗକୁ ମାଡ଼ି ଚାଲିଲୁ। ଆଉ ଆପଣ ଯାହା ଦେଖୁଛନ୍ତି ପୁରା ନ୍ୟାଚୁରାଲ୍, ନା ଏଡ଼ିଟ୍ ହେଇଛି ନା କିଛି ଏକ୍ସଟ୍ରା ଜିନିଷ ଆଡ଼୍ ହେଇଛି, ପୁରା ନ୍ୟାଚୁରାଲ୍। ଟ୍ରକ୍ରେ ପୁରା ଲୋଡ଼୍ ହେଇକି ଜିନିଷ ଯାଉଛି ଉଠାଣି। ବୁଲେଟ୍ରେ ପୁରା ଲୋଡ଼୍ରେ ବନ୍ଧା ହେଇଛି ଦୁଇପଟ ସାଇଡ଼୍ରେ, ପଛରେ ପଛରେ ଦେବାଶିଷ ଦେବା ଭିଡ଼ିଓ କରୁଛନ୍ତି, ରାହୁଲ ବି ଅଛନ୍ତି। ଆମେ ମୁଁ ଆଉ ତାରା ଆଗରେ ଯାଉଛୁ। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଲାଗୁଛି ବି। ବାଇକ୍ରେ ଗଲେ, ଲଙ୍ଗ୍ ଡ୍ରାଇଭିଂ କଲେ, ଯେଉଁଠି ଟାୟାର୍ଡ଼ ଲାଗୁଛି ସେଇଠି ଟିକେ ରହିଯାଉଛୁ, ଚାହା ଟିକେ ପିଇ ଦେଉଛୁ ଆଉ ଟିକେ ରେଷ୍ଟ ବି ନେଇଯାଉଛୁ। ଆରାମସେ କଥା ହେଇ ହେଇ ଯେଉଁଠି ବି ରହୁଛୁ କଥା ହେଉଛୁ, ନହେଲେ ଗାଡ଼ି ଚଲେଇଲା ବେଳେ କଥା ହେବାଟା ଠିକ୍ ନୁହଁ। ହଁ, ମୋ ପଛରେ ଯିଏ ବସିଥିବେ ମୁଁ ତାଙ୍କୁ କହିଛି ମୋ ସାଙ୍ଗରେ କିଛି ନା କିଛି ମଝିରେ 5-10 ମିନିଟ୍ରେ ଥରେ ଲେଖେ କଥା ହେଉଥିବ। ବାଇଚାନ୍ସ ଆଖି ଲାଗି ଯାଇଥାଏ କି କ'ଣ ହେଇଯିବ, ତ ସେଥିପାଇଁ ମୁଁ ପଛରେ କିଛି ନା କିଛି ଟୁକୁରୁ ମୁକୁରୁ କଥା ହେଉଥିବ। ଦେଖୁ ଦେଖୁ ଉତ୍ତରାଖଣ୍ଡରେ ଆମେ ଏଣ୍ଟ୍ରି ନେଲୁ। ଏଇଟା ଉତ୍ତରାଖଣ୍ଡର ଗେଟ୍, କାମ ଚାଲିଛି, ଆମେ ତା ଭିତରେ ଏଣ୍ଟ୍ରି ନେଲୁ। ମୁଁ କେବେ ବି ଭାବିନଥିଲି ଉତ୍ତରାଖଣ୍ଡ ଖାଲି ପାହାଡ଼। ମୁଁ ଭାବିଥିଲି ହଁ ପାହାଡ଼ ଥିବ, ତାପରେ ଆମ ଭଳିଆ ରୋଡ଼, ଇଏ ରୋଡ଼ ତ ତାଙ୍କର ବି ଅଛି, ଆମର ବି ଅଛି, ଏତେ ପାହାଡ଼ ନଥିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଚାରିଆଡ଼େ ପାହାଡ଼ ଭିତରେ ଉତ୍ତରାଖଣ୍ଡଟା ହିଁ ଅଛି। ଆଉ ଇଏ ନ୍ୟାଚୁରାଲ୍ ପାଣି, ତା ସାଙ୍ଗରେ ମଝିରେ ମଝିରେ ରହିଲେ ପିଲାଙ୍କର ଚା ସାଙ୍ଗରେ ସେଇ ଜିନିଷଟା ବି ଦରକାର ହୁଏ। ତାରା ଏଠି ପୋଜ୍ ଦେଉଛନ୍ତି ଫଟୋ ପାଇଁ। ଋଷିକେଶଠୁ 70 କିଲୋମିଟର ଆଗକୁ ଆସିଲେ ସୃଷ୍ଟି ହୁଏ ମା ଗଙ୍ଗା। ମା ଗଙ୍ଗା କହିଲେ ବି ହେବନି, ଆହୁରି ବି ବହୁତ କିଛି ନାଁ ଅଛି। ଗୋଟେ ପଟେ ଭାଗୀରଥୀ ଆଉ ଗୋଟେ ପଟେ ଅଲକାନନ୍ଦା, 2 ଜଣକୁ ଦୁଇପଟ ସାଇଡ଼୍ରେ, ଆଉ ସିଧା ଗଲେ ମା ଗଙ୍ଗା, ତ୍ରିବେଣୀ ସଙ୍ଗମ ସେଇଥିପାଇଁ ଏଇଠି କୁହାହେଉଛି। ଲୋକଙ୍କର ଆମର ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଜୀବନ ଦେଉଛନ୍ତି ମା ଗଙ୍ଗା। ଲୋକଙ୍କର ବିଶ୍ୱାସ, ଭକ୍ତି ସବୁକିଛି ଏଇଠି ଅଛି। ଆଉ ଏତେ ଶାନ୍ତି ଲାଗୁଛି ସେଇ ଜାଗାରେ ବସିଲେ ଆପଣ, ଯେହେତୁ ବ୍ୟାରିକେଡ଼ ବି ଦିଆହେଇଛି ସେଫ୍ଟି ପାଇଁ। ବହୁତ କିଛି ଜିନିଷ ଅଛି ଏଠି କହିବାକୁ, କିନ୍ତୁ ମୋ ପାଖରେ ୱାର୍ଡ଼ ହିଁ କିଛି ନା ଆସୁନି କିଛି କହିବାକୁ। ଯାହା ଯେତିକି ଆସୁଛି ମୁଁ କହିଦେଉଛି ଆପଣମାନଙ୍କୁ। ମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଯେଉଁଠି ଭଲ ଲାଗୁଛି ମୁଁ ଆଜ୍ଞା ସେଇଠି ଟିକେ ବସି ପଡ଼ୁଛି। ବସି ପଡ଼ିଲେ କିଛି ନା କିଛି ଗୋଟେ ମାଇଣ୍ଡକି ଆସେ, ମୋତେ ଲାଗେ। ଆପଣମାନେ ବି ଦେଖନ୍ତୁ। ଲୋକ ଡବାରେ ବି ଘରକୁ ପାଣି ନେଉଛନ୍ତି। ଗଙ୍ଗା ମା ଗଙ୍ଗାକୁ ନେଇକି ଯାଉଛନ୍ତି ଡ୍ରମ୍ରେ। ଦେଖନ୍ତୁ, ଡବାରେ ଲୋକ ଗାଧୋଉଛନ୍ତି। ବହୁତ କଥାରେ ଅଛି, ଏ ତ୍ରିବେଣୀରେ ଗାଧେଇଲେ ପାପ ଧୋଇ ହୋଇଯାଇଥାଏ। ମୁଁ କାହାର ପାପ ଅଛି ନ ଅଛି ତ କହିପାରିବିନି। ମୋର ବି ଥାଇପାରେ, ନଥାଇ ବି ପାରେ। କିନ୍ତୁ ନିଶ୍ଚିତ ଆପଣମାନେ ଆସିକି ଥରେ ବୁଲିକି ଯାଆନ୍ତୁ, ଯେବେ ବି ଯେମିତି ସୁବିଧା ହେଉଛି। ଏତେ ସୁନ୍ଦର ଲାଗୁଛି ସେ ଜାଗା, ବର୍ଣ୍ଣନା ବି କରିହେବନି। କେତେ ସ୍ପିଡ଼ରେ ପାଣି ଆସୁଛି। ଯେଉଁଠି ତିନି ଜଣ ମିଶିଛନ୍ତି, ସେଇଠୁ ପାଣିଟା ସ୍ଲୋ ହେଇଯାଉଛି। ଆପଣ ଦେଖନ୍ତୁ, ଶିବଙ୍କ ଜଟରୁ ମାଙ୍କ ଇଏ ମିଶିଲେ ତ୍ରିବେଣୀ ସଙ୍ଗମ। ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଅଛନ୍ତି। ଆମେ ଏପଟ ସାଇଡ଼୍ରେ ଅଛୁ, ଆରପଟ ସାଇଡ଼୍କି ଯିବାର ଅଛି। ତା ଉପରେ ତାପରେ ଘର। ଏଇଟା ହେଉଛି ନକ୍ସା। ଆଜି ପାଇଁ ଏତିକି, ଆଗକୁ ଦେଖିବା।